ଆଜ୍ଞା ଗାଁରେ କାଣା କାଣା ଅସୁବିଧା ଗାଁରେ ଆଜ୍ଞା ଦେଖନ୍ ଆଜିକେ ହେଇଗଲାନ ଆମର ଜାନବାର ଆମକେ 25 ବର୍ଷ କି 30 ବର୍ଷ ହେଇଗଲା ଏହାଦେ କୌଣସି କାମଧାମ ସୁବିଧା ନାହିଁ ସେଆଡ଼ୁ କାମଧାମ ଟିକେ ଭଲ ତରିକି ପଞ୍ଚାୟତରୁ ଆଇଲେ ଆମେ ଦୁଇ ପଇସା ଅମଲ କରି ଚଲିପାରୁ ଜଙ୍ଗଲ ପାହାଡ଼ ଗଲେ ହେଲେ କାଣା କର୍ମ କେନ୍ ଟାଉନ୍ ଅଛେ ପାଖେ ଯେ ବିକି ନେମୁ କାଠ ଫୁଟ ହେଲେ ଦୁଇ ପଇସା କମେଇକରି ଖାଇମୁ ରୋଜଗାର କରିପାରମୁ କେ କେନ୍ ବାହାରକେ ଗଲେ ତ 2 ଟଙ୍କା କମଉଛୁଁ ହେଲେ ହେନ୍ତା ଫୁକେ ମରିକରି ଦିନ ଯାଉଛେ ଡଙ୍ଗରର କନ୍ଦା କୁଲିଆ କୁଡ଼ି କରି ଶାଗ ଡାଲ ଉଡ଼ି କରି ଖୋଉଛୁଁ ହେ ପତର କାଠି ବି ଆନିକରି ଚଲୁଛୁଁ ଯାତା କରି କେନ୍ ଦିନ ପାଇଲେ ବେଲେ ଖୋଉଛୁଁ କେନ୍ ଦିନ ହେଇ ମାଣ ଭୁକେ ବି ଶୋଉଛୁଁ ଆର୍ ଗୋଟେ କଥା ଏକରେ ଦେଖ ଆମର କେନ୍ ହସ୍ପିଟାଲ ନାହିଁ ପାଖରେ ଡକ୍ଟର ସୁବିଧା ନାହିଁ ହେଁ ଯେନ୍ ଦୁରିଆକେ ଯେ ମୁଁ ଡାକୁନ୍ ଡାକୁନ୍ ସେ ଗୋଟେ ପେସେଣ୍ଟ ପୁରା ତଖଲିତ ହେଇଯାଇଥିବା ନା ଦରକାର ଜୀବନ ବି ପଳେଇ ଯାଉଛି ଗୋଟେ ଆମ୍ବୁଲାନ୍ସକେ ଆମେ ଫୋନ୍ କର୍ମୁ ଯେ ଗାଁରେ ଟାୱାର ଭଲ କରି ନେଇ ପାରିବା ଧର ସାଇଡ଼୍ ସାଇଡ଼୍କେ ଯିବୁ କି କେନ୍ଠାନ ଟାୱାରଟେ ଥିବା ସେନ୍କେ ଖୋଜି ଖୋଜି ଟାୱାରକେ ଯିବୁ ଫୋନ୍ କଲା ବେଲେ ଆମକୁ ଲାଗିଯିବା ଅଧା ଘଣ୍ଟା ଘଣ୍ଟେ କେତେବେଳେ ସେ ଆମ୍ବୁଲାନ୍ସ ଲାଗ୍ବା କେତେବେଳେ ସେ ଆମ୍ବୁଲାନ୍ସ ବୋଲବା ଯେ ନାଇଁ ଜଙ୍ଗଲ ପଡ଼ିଛି ଆଜ୍ଞା ଆମେ ଯାଇନି ପାରେ ନାଇଁ ଆସ ଚାଲି ଚାଲି ଗଲା ବେଲେ ଆମକୁ ଲାଗିଯିବ 2 ଘଣ୍ଟା ଧନପୁରକେ ତାକେ ଫେର ଚାଲି ଚାଲି ଯିବୁ ତାକେ ଫେର ଆନ୍ମୁ ଫେର ଆମ୍ବୁଲାନ୍ସ ଲେଦି କରି ତାକେ ନି ହେଲେ ନି ଆଇଲା ଆମ୍ବୁଲାନ୍ସ ବୋଲେ ଫୋନ୍ କର୍ମି ନି ଲାଗ୍ଲା କାଁ କର୍ମୁ ସିଧା ପୁରା ଡରା ଜୋତା ଲଗାମୁ ମେଢା ଗୋଟେ 2 ମେଢା ଲଗାମୁ ଆର୍ ବୁହି କରି ଫେତ୍ କରି ନେମୁ ଧନପୁର ସେ ବେଲଗଜର ଛକ ବୁହିଛନ୍ ହେନ୍ତା କେତେ ଲୋକ ବୁହିଛୁଁ ଇ ଜୀବନ୍ତି ଆମେ ବୁହି କରି ନେଇଛୁଁ ଧନପୁର ଛକେ ଆର୍ ଗାଡ଼ି ନା ନିଜର ଗାଡ଼ି ବି ରିଜର୍ଭ କରିକି ନେଇଛୁଁ ବଲାଙ୍ଗୀରକେ ଉସୁରା ନେଇଛୁଁ ବାଲିଗୁଡ଼ା ନେଇଛୁଁ ତାପରେ ଭବାନୀପାଟନା ବି ନେଇଛୁଁ କେସିଙ୍ଗା ବି ଦୋହରେଇଛୁଁ ପେସେଣ୍ଟ ମାନକେ ଡେଲିଭରି ପେସେଣ୍ଟକେ ଆର୍ ଏନ୍ତା ଜ୍ୱର ବେମାର ପେସେଣ୍ଟ ବି ନେଇଛୁଁ ହସ୍ପିଟାଲ ମାନକେ ଏନ୍ତା ବୁହି କରି ପୁରା ଖଟେ ପିରେ ବୁହି କରି ଏଛନ୍ ଏଟା ଟିକେ ଜେସି ଲାଗିଛି ବୋଲି ରାସ୍ତା ଟିକେ ଚକଚିକିଆ ଦିଶୁଛି ବର୍ଷା ଦିନେ ତ ବର୍ଷା ଦିନେ କାଣା ଯିବେ ଆଜ୍ଞା ସବୁଆଡ଼େ ପାନ ଖଲ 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 ତ ସଟ୍ ଡିଗ୍ରି ପଡ଼ିଯିବେ ଗୋଟେ ଲୋକ ବୁହିବ କେତେ ବୋଲି ଆର ଜୀବନ ପଳେଇଯିବା ସେତେ ଟାଇମ୍କେ ଆର ସେ ମହା କଷ୍ଟ ସେତେ ଟାଇମ୍କେ ଏଛନ୍ ତ ଯାହେଲେ ସୁଗା ଫୁଗା ଦିନ ଯେ ଯାହା ତାଙ୍କର ଗାଡ଼ି ମଟର ଟେଉଛେ ଯେ ଯେନ୍ତା ସେନାରେ ବି ଲେଦି ନେଇ ପାରୁଛେ ଆର ବର୍ଷା ଦିନେ ତ ମହା କଷ୍ଟ ଚଉଲ କେନ ଇନ ପାଇସ କି କେନ୍ଦାନ ଚଉଲ ସେ ଗମାରଗୁଡ଼ା ପଞ୍ଚାୟତର ପାଇସ ଇନୁ କେତେ କେତେ କିଲୋମିଟର ଆମକେ ଏଛନ୍କା 7 କିଲୋମିଟର ହେଇଯିବା ଗମାରଗୁଡ଼ା କେନ୍ଦା ଆନ୍ସ ତମର ତ ରାସ୍ତାରେ ଏଡ଼େ ଢେକଲ ବୁଇ ବୁହାଗରେ ଆନମର କାଁ କରମୁ ଆରୁ ସେଙ୍ଗା ମାରିକି ନହେଲେ ଏନ୍ତା ବାହାର କରିକିରି ବୁହିକିରି ଆସୁଁ ବୋଲେ ସେ ସମାନ ହେଇଗଲା ଯେ ସେ ଯେନ୍ ଯେନ୍ 6 ଟଙ୍କା ଗୁଡ଼ାକେ 9 ଟଙ୍କା ଦାନା ହେଲା ହଁ ବାସ୍ ବୁଝିପାରିଲ ତ ହେନ୍ତା ସେଥିଲାଗି ଏନ୍ତା ଖନ୍ଦେ ବୁହିମୁ ମୁଡ଼େ ବି ବୁହିକିରି ଆସ୍ମୁ ଆର୍ ଖାଇବାକୁ ନି ପୁଜାର କେତେବେଳେ ସାଇକେଲ ଗାଡ଼ି ମଟର ରଖମୁ ଆର ଘିନମୁ ଆର କାଁ ଥିଲେ ଦେଖିକିରି ଆନମୁ ହେଲେ ମା କଷ୍ଟ ଆଜ୍ଞା ଖୁବ୍ ହଇରାଣ ପଉଛୁଁ ଆମେ ଆର ଆମର ଜଙ୍ଗଲ ଜମିନ ଯେତେ ଅଛେ ତ କହ ନେଇ କେନ୍ ବର୍ଷ ହେଲେ ହଉଛେ କେନ୍ ବର୍ଷ ନେଇ କୁଲୁଦ ବିରି ମୁଗ ଯାହା କିଛି ଟିକେ କଲେ ମାକର ଖାଇଦଉଛେ ହାତୀ ଖାଇଦଉଛେ ଚାଟି ଖାଇଦଉଛେ ବାବା ହାତୀ ଆସି କାଁ କି ହଁ ହାତୀ ହଉଛନ୍ ହାତୀ ହାତୀ ଆସି ଆମର ଜଙ୍ଗଲ ହାତୀ ଅଛନ୍ ମୁଡ଼ା ମୁଡ଼ା ହାତୀ ଅଛନ୍ ଖୁବ୍ ଜଙ୍ଗଲ ହାତୀ ଅଛନ୍ କେନ୍ତା କରି ଖେତସନ୍ ଫେରି ଫରେଷ୍ଟ ଡିପାର୍ଟମେଣ୍ଟ ଆସନ୍ କି ଆପଣ ଫରେଷ୍ଟ ଡିପାର୍ଟମେଣ୍ଟ ମାନେ ସେ କେନ୍ତା କରି ଗଢ଼ିସନ୍ କେନ୍ତା ଦିଶନ୍ ସେ ଫରେଷ୍ଟ ଡିପାର୍ଟମେଣ୍ଟ ଆଜି ତ ଗାଁ ଲୋକ ନେଇ ଦେଖିଥିବେ ହାତୀ ଗଢ଼ିଲା ବେଲ୍କେ ହଁ ଅଲଗା ଟାଇମ୍ରେ କେବେ କେନ୍ତା ବୁଲି ବୁଲା ଟିକେ ଆସନ୍ ସେ ବର୍ଷକ ଥରେ 2 ଥର ଆଉ ହାତୀ ଗଢ଼ିବାର ଲାଗି କି ମାଗର ଗଢ଼ିବାର ଲାଗି କେବେ ନେଇ ଆସନ୍ ଯେତେବେଳେ ହାତୀ ଆସି ସେତେବେଳେ ଗଢ଼ି ନି ଆସନ୍ ନାଇଁ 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 ଆସନ୍ ସେମାନେ ତ ରାତି ଆସିବେ ଆଜ୍ଞା ହାତୀ ଆର ସେମାନେ ଆରି ଗୋବର ସାଙ୍ଗେ ରାତିରେ ବିଲାର କେତେ ବେଳେ ଆଇବେ ତାଙ୍କର ତ ଡ୍ୟୁଟି ସବୁବେଳେ ଯି କାଇଁ ନାଇଁ ଆସନ୍ 6 ମାସକେ ବର୍ଷକେ ଥରେ ଆସନ୍ ହେମାନେ ହାତୀ ପଲାଇଲେ ତ ମାଟ ଘର ସବୁ ଡର ବି ରହୁଛେ ହଁ ଘର ଦ୍ୱାର ଭାଙ୍ଗି ବି ଦେସନ୍ ଦେଖବାର ପାଟି ମାନେ ଟିକେ ଟୁକା ଦେସନ୍ ଧାନ ଧୁନି ଏତେ ତ ରଖିଥିଲେ ଘିଚି ବଜାର ଖାଇ ବି ଦେଉଛନ୍ କେନ୍ କୁଲୁଦ ବିରି ଥିଲେ ବି ଘିଚି ବି ଖାଇ ଦେଉଛନ୍ ଧାନ ଚାଷୀ ବି ଖାଇ ଦେଉଛନ୍ ମାଡ଼ି ମୁଡ଼ା ଦେଉଛନ୍ ଏବେ ଏବେ ତ ଭୋଟ ଯିଏ ଭୋଟ ଦେଇଛନ୍ ହଁ ଏବେ ଭୋଟ ଦେଇଛୁଁ କେତେ କେନ ଦେଲେ ଗାଁ ଭିତରେ ସ୍କୁଲରେ ଦେନୁ ସରପଞ୍ଚ ବାଛିଲେ କି ଜିଲ୍ଲା ପରିଷଦ କି ଯାହା ବି ହଉ ଯେନ୍ ସେମାନେ ଭୋଟ ସମୟରେ ଗାଁକେ ଆଇଥିଲେ ଗାଁ ସମୟରେ ହଁ ଆଇଥିଲେ ଆଇଲେ ଯାହା କଥା କହେମୁ ହଁ କର୍ମା ବୋଲବେ